चाय दें। पेसेंट एक्सपोजर में आसती जानु पुणी घरे बाबा मामा जेजेबापा छुआ समस्त अच्छे पूरा जाइए देखिका ना मत ड्यूटी अच्छे मतलब रही पड़ा हाँ भाई देखिए रही ठीक अच्छे कथ हाँ ଭାଇ ମର୍ଣ୍ଣିଂ ଭାଇ ଆରେ ଶିବୁ ମର୍ଣ୍ଣିଂ ମର୍ଣ୍ଣିଂ ଏଠି କ'ଣ ଗୋଟେ ନୂଆ କରୋନା ପଜିଟିଭ୍ କେସ୍ ବାହାରିଛି ଆରେ ହଁ ରେ 52ରେ ଯେଉଁ ଜ୍ୟୋତିପ୍ରିୟଦର୍ଶୀ ଇଣ୍ଟର୍ନ ନାହିଁ ତାର ପଜିଟିଭ୍ ଆସିଛି ହଁ ଆଉ କୁଆଡ଼େ ଯାଉଛୁ ଏବେ ତ ଡ୍ୟୁଟି ତ ଯାଉଛି ଆଉ ହଁ ଠିକ୍ ଅଛି ଯେ ପେସେଣ୍ଟଙ୍କଠୁ ଟିକେ ଦୂରେଇ ରହିବୁ କେୟାରଫୁଲି ରହିବୁ ଆଉ ଠିକ୍ ଅଛି ଭାଇ ଆସୁଛି ଭାଇ ହଉ ଆସୁଛି ତ ମୁଁ ଏଫଆଇଆର୍ଟା ଲେଖିଦେଉଛି ତୁମେ ନେଇଯାଅ ହେଲା ସାର୍